କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରି ପାରେ ତା ବଳବନ୍ତ। ଆସନ୍ତୁ ଏହା ଉପରେ ଏକ କାହାଣୀଟିଏ ଶୁଣିବା। ଏକଦା 5 ବର୍ଷର ବାଳକ ପ୍ରହ୍ଲାଦ ନଗରର ବିଭିନ୍ନ ସ୍ଥାନ ପରିଭ୍ରମଣ କରୁଥାନ୍ତି। ଦେଖିଲେ ଗୋଟିଏ କୁମ୍ଭାରୁଣୀଟିଏ ନିଜ କୁମ୍ଭାର ଭାଟି ଚାରିପଟେ ତୁଳସୀ ମାଳା ଧରି ଭଗବାନଙ୍କ ନାମ କୀର୍ତ୍ତନ କରୁଛି ଓ ବୁଲୁଛି। କେବଳ ନାରାୟଣ ନାରାୟଣ ଜପ କରୁଛି। ପ୍ରହ୍ଲାଦ ପଚାରିଲେ କି, ମା, ଆପଣ ତ କୁମ୍ଭାର ଭାଟିରେ ନିଆଁ ଲଗାଇ ଦେଇଛନ୍ତି, ଏମିତି ଏହାର ଚାରିପଟେ ବୁଲୁଛନ୍ତି କ'ଣ ପାଇଁ? କୁମ୍ଭାରୁଣୀଟି କହିଲା, ବାପା, କ'ଣ କରିବି, ମୋ ଦ୍ୱାରା ଗୋଟେ ବିରାଟ ତ୍ରୁଟି ହୋଇଯାଇଛି। ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ପ୍ରହ୍ଲାଦ ପଚାରିଲେ, କ'ଣ ଭୁଲ କରିଛନ୍ତି? କୁମ୍ଭାରୁଣୀଟି କହିଲା ଯେ, ମୁଁ ଜାଣିପାରିନଥିଲି ଯେତେବେଳେ ସମସ୍ତ କଞ୍ଚା ମାଠିଆ ତିଆରି କରୁଥିଲି, ଗୋଟେ କଞ୍ଚା ମାଠିଆରେ 4ଟି ବିରାଡ଼ି ଛୁଆ ରହିଯାଇଥିଲେ, ଆଉ ମୁଁ ସେମାନଙ୍କୁ ନିଆଁ ଲଗାଇ ଦେଇଛି ଭାଟିକୁ ପୋଡ଼ିବା ନିମନ୍ତେ। କାରଣ କଞ୍ଚା ମାଠିଆକୁ ଯେ ପର୍ଯ୍ୟନ୍ତ ପୋଡ଼ା ହେବନି, ସେଗୁଡ଼ିକ ପାଚିବନି କି କଠିନ ହେବନି। ଅନେକ ଦିନ ପର୍ଯ୍ୟନ୍ତ ସେଥିରେ ନିଆଁ ରହିବ। ଯଦି ତା ଭିତରେ 4ଟି କଅଁଳା ବିରାଡ଼ି ମରିଯାଆନ୍ତି ନା, ସେ ପାପ ମୋ ମୁଣ୍ଡରେ ଯିବ। ମୁଁ ମାଆଟିଏ ହୋଇ କେମିତି 4ଟା ପିଲାଙ୍କୁ ମାରିଦେବି? ମୁଁ ଜାଣିପାରିନଥିଲି। ଏବେ ସେମାନେ ଶବ୍ଦ କରୁଛନ୍ତି। ପ୍ରହ୍ଲାଦ କହିଲେ, ସେମାନେ ତ ନିଶ୍ଚିତ ଭାବେ ମରିଯିବେ। ତମେ ମାଳା ଧରି କ'ଣ କରୁଛ? କୁମ୍ଭାରୁଣୀଟି କହିଲା, ବାବୁ, ମୋର ବିଶ୍ୱାସ ଅଛି, ଯଦି ମୁଁ ଭଗବାନଙ୍କର ଶରଣାଗତ ହୋଇଯିବି ନା, ନିଶ୍ଚିନ୍ତ ସେ 4ଟି କଅଁଳା ପିଲାଙ୍କୁ ରକ୍ଷା କରିବେ। ପ୍ରହ୍ଲାଦ କହିଲେ, ସତରେ କ'ଣ ଭଗବାନ ରକ୍ଷା କରିବେ? ନା, ହଁ, ଈଶ୍ୱର ରକ୍ଷା କରିବେ। ପ୍ରହ୍ଲାଦ କହିଲେ, ଠିକ୍ ଅଛି, ଯେତେବେଳେ ଆପଣ ଭାଟି ଖୋଲିବେ ମୋତେ ନିଶ୍ଚୟ ଡାକିବେ। ସପ୍ତାହେ ପରେ ଭାଟି ଖୋଲାଗଲା। କୁମ୍ଭାରୁଣୀଟି ପ୍ରହ୍ଲାଦଙ୍କୁ ଡାକିଲେ। ଭାଟିରୁ ସମସ୍ତ ମାଠିଆକୁ କଢ଼ାଗଲା। ସବୁ ମାଠିଆରେ ନିଆଁ ଲାଗିଥିଲା, କିନ୍ତୁ ଯେଉଁ ମାଠିଆରେ ବିରାଡ଼ି ଛୁଆ ଥିଲେ, ସେ ମାଠିଆ ଯେଉଁ କଞ୍ଚାକୁ ସେଇ କଞ୍ଚା, ଓ ସବୁ ବିରାଡ଼ି ଛୁଆ ସୁରକ୍ଷିତ ଅଛନ୍ତି। ଯେତେବେଳେ ପ୍ରହ୍ଲାଦ ଏ ଦୃଶ୍ୟ ଦେଖିଲେ, ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ, ଶ୍ରଦ୍ଧା ଓ ପ୍ରୀତି ଆହୁରି ବଢ଼ିଗଲା। ବାସ୍ତବରେ ରଖିଲା ବାଲା ତ ମହାପ୍ରଭୁ, ମାରିଲା ବାଲା ତ ମହାପ୍ରଭୁ। ତେଣୁ ତାଙ୍କ ଶରଣାଗତ ହେଲେ ସବୁ ସମସ୍ୟାର ସମାଧାନ ନିଶ୍ଚୟ ହେବ। ଜୟ ଜଗନ୍ନାଥ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ।